ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ରାଜଲକ୍ଷ୍ମୀକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମଟର ପଲାଉର ପ୍ରଣାଳୀ ବିଷୟରେ। ଆସନ୍ତୁ, ମଟର ପଲାଉ ବନାଇବା ପାଇଁ କ'ଣ କ'ଣ ଆବଶ୍ୟକ ପରିମାଣ ପ୍ରଥମେ ଜାଣିନେବା। ପ୍ରଥମେ 500 ଗ୍ରାମ ଅରୁଆ ଚାଉଳ, 200 ଗ୍ରାମ ଗ୍ରୀନ୍ ମଟର ମଞ୍ଜି, 100 ଗ୍ରାମ ପିଆଜ, 5 ଗ୍ରାମ ଜିରା, 5ଟା ଅଳେଇଚ, ଖଣ୍ଡେ 2 ଇଞ୍ଚ ଲମ୍ବର ଡାଲଚିନି, 100 ଗ୍ରାମ ଘିଅ, 20ଟା କିସମିସ୍, ଆବଶ୍ୟକ ମୁତାବକ ଲୁଣ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ଆମେ ଜାଣିବା ତା'ର ପ୍ରଣାଳୀ ସମ୍ପର୍କରେ। ପ୍ରଥମେ ପରିଷ୍କାର ଭାବେ ଚାଉଳକୁ ଧୋଇ ରଖ। ଡେକ୍ଚିରେ ଘିଅକୁ ଗରମ କର। ଘିଅ ଗରମ ହେଲେ ସେଥିରେ ପିଆଜକୁ ଲମ୍ବା ଭାବରେ ସରୁ ସରୁ କରି କାଟି ଘିଅରେ ଲାଲ କରି ଭାଜି ନିଅ। ପିଆଜ ଭଜାକୁ କଡ଼ାଇରେ ଖୋଲି ରଖି ସେହି କଡ଼ା କାଢ଼ି ରଖି ସେଇ କଡ଼ାଇରେ ଜିରା ପକାଅ। ଜିରା ଫୁଟିଲେ ସେଥିରେ ଡାଲଚିନି, ଅଳେଇଚକୁ ଛିଡ଼େଇକି ପକାଅ। ସେଥିରେ ଚାଉଳକୁ ପକାଇ ଭାଜ। ଚାଉଳ ଭାଜି ହୋଇଗଲେ, ଅର୍ଥାତ୍ ଚାଉଳରୁ ଜଳୀୟ ଅଂଶ ମରିଗଲେ, ସେଥିରେ ମଟର ପକାଇ ଲୁଣ ଓ ପରିମାଣ ମୁତାବକ ପାଣି ଦେଇ ଢାଙ୍କୁଣୀ ଦେଇ ତାକୁ ସିଝାଅ। ଚାଉଳ ସିଝିଗଲେ ଓହ୍ଲାଇ ରଖ। ଏହାକୁ ପ୍ଲେଟ୍ରେ ରଖିଲା ସମୟରେ ଉପରେ ଭଜା ପିଆଜ ଓ କିସମିସ୍ ଦେଇ ସଜାଇ ଖାଇବାକୁ ଦିଅ। ଆପଣମାନଙ୍କୁ ଏହି ମଟର ପଲାଉର ରେସିପିଟି କିପରି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।